ଗୋଟିଏ ପଞ୍ଚମ ଶ୍ରେଣୀ ପିଲାର ପରୀକ୍ଷାରେ ପ୍ରଶ୍ନଟିଏ ପଡ଼ିଥିଲା, ପାର୍ଥକ୍ୟ ଦର୍ଶାଅ। ବୋଉ ଓ ମାମା। ପିଲାଟି ତା ଖାତାରେ କିଛି ଏଇଭଳି ଉତ୍ତର ଲେଖିଥିଲା। ବୋଉ ବୋଉ ଏକ ଆଲୁରି ବାଲୁରି ନିରୀହ ବିଲୁପ୍ତ ପ୍ରାୟ ପ୍ରାଣୀ। ଆଉ ମାମା ମାମା ସ୍କୁଟି ଠାରୁ ଉଡ଼ାଜାହାଜ ଚଳାଇ ପାରୁଥିବା ସବ୍ ଜାଣତା ଜୀବଟିଏ। ବୋଉର ପରିବାରରେ ଜେଜେ, ଜେଜେମା, ବଡ଼ମା, ବଡ଼ ବାପା, ଦାଦା, ଖୁଡ଼ି, ଅପା, ପିଉସା ସମସ୍ତେ ସାମିଲ। ହେଲେ ମାମାର ପରିବାରରେ ମାମା, ପାପା ଆଉ ମୁଁ। ବୋଉ ପାହାନ୍ତାରୁ ଉଠେ, ଘର ଦ୍ୱାର ଓଳାଏ, ଗାଧୋଇ ପାଧୋଇ ଠାକୁର ପୂଜା କରେ, ଗୁରୁଜନଙ୍କୁ ଜୁହାର କରେ, ରୋଷେଇ କରେ ପୁଣି 10 ପ୍ରାଣୀ କୁଟୁମ୍ବଙ୍କ ପାଇଁ। ହେଲେ ମାମା ସକାଳୁ ଉଠେ, ଚା କରେ, ଚା ପିଉ ପିଉ ପେପର ପଢ଼େ, ମୋ ପାଇଁ ଟିଫିନ୍ ରେଡ଼ି କରେ, ଆଉ ମୋତେ ପ୍ରିପେୟାର କରି ମୋତେ ସ୍କୁଲ ବସ୍ ଷ୍ଟପ୍ରେ ନେଇ ଛାଡ଼ିଦିଏ। ବୋଉ ଗାଈ ଗୋରୁଙ୍କ କଥା ବୁଝେ, ରୋଷେଇବାସ କରୁ କରୁ ଆହୁରି ବହୁତ କେତେ କାମ କରେ। ମାମା ଘର କାମ ସାରି ବାପାଙ୍କ ଲଞ୍ଚ ପ୍ୟାକ୍ କରି ଅଫିସକୁ ପଠାଇଦିଏ। ସନ୍ଧ୍ୟାରେ ନିଦ ଆସିଲେ ବୋଉ କହେ, ଶୋଇପଡ଼ ଧନ, କାଲି ପାହାନ୍ତାରୁ ଉଠେଇଦେବି, ପଢ଼ିଦେବୁ। କିନ୍ତୁ ମାମା ତ ନଛୋଡ଼ ବନ୍ଧା, ଆଜିର ପାଠ ଆଜି ହିଁ କରିବୁ। ଜଗିକି ବସିଥିବ, ଧନ ସହ ରାତି ଅଧ ଯାଏ। ବୋଉ ପରି ବୋଉର ପଣତ ବି ଏବେ ପ୍ରାୟ ବିଲୁପ୍ତ। ହୁଏତ କିଛି ଦିନ ପରେ ଏହା ଏକ ଆଣ୍ଟିକ୍ ରୂପେ ପରିଣତ ହୋଇଯିବ। ହେଲେ ମାମାର ପଣତ କାହିଁ? ନାଇଟ୍ ସୁଟ୍ରେ ତ ପଣତ ନଥାଏ। ଆଚ୍ଛା, ବୋଉ ଭୋଟ ଦେଲା ବେଳେ ବାପାଙ୍କୁ ପଚାରେ, କୋଉଠି ଦେବି? ହେଲେ ମାମାଙ୍କୁ ବାପା କିଛି କହିବାକୁ ଚେଷ୍ଟା କଲେ ମାମା କୁହେ, କୁହନି ମ, ମୁଁ ବି ବେଶ ରାଜନୀତି ଜାଣେ, ଆଉ ମୁଁ ଠିକ୍ ଜାଣିଛି ମୋତେ କୋଉଠି ଭୋଟ ଦେବାର ଅଛି, ଆଉ କହିବିନି ବି ତୁମକୁ। ଦ୍ୟାଟ୍ ଇଜ୍ ସିକ୍ରେଟ୍ ୱାଲେଟ୍। ବୋଉର ରୋଷେଇ ଘର ଆଉ ମାମାର କିଚେନ୍। ବୋଉର ରୋଷେଇ ଘରେ ପିଠା, ପଣା, କ୍ଷୀରି, କାନିକା, ବେସର, ପୋଡ଼ ପିଠା। ହେଲେ ମାମାର କିଚେନ୍ରେ ପିଜ୍ଜା, କଟଲେଟ୍, ଫ୍ରାଏଡ଼୍ ରାଇସ୍, ସୁପ୍, କେକ୍। ଇଏ ତ ଥିଲା ସେଇ ପଞ୍ଚମ ଶ୍ରେଣୀ ପିଲାଟିର କଥା। କିନ୍ତୁ ଆପଣଙ୍କ ଜୀବନରେ ଆପଣଙ୍କ ବୋଉ କିମ୍ବା ଆପଣଙ୍କର ମାମା ଆପଣଙ୍କ ପାଇଁ କେତେ ମାହାତ୍ମ୍ୟ ରଖୁଛନ୍ତି, ନିଶ୍ଚିତ ରୂପେ 2 ଲାଇନ୍ରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।